ଇଏ ଗୋଟେ ବ୍ୟବସ୍ଥାର ପରିବର୍ତ୍ତନ ଏବଂ ବିକଶିତ ଓଡ଼ିଶା ଆଜି ଓଡ଼ିଶାବାସୀ ଚାହୁଁଛନ୍ତି ଏବଂ ସାରା ରାଜ୍ୟରେ ପଦ୍ମର ସୁନାମି ଆସୁଛି। ବନ୍ୟା ନୁହଁ କି ବାତ୍ୟା ନୁହଁ, ଆସୁଛି ସୁନାମି ଛତିଶଗଡ଼ରୁ। ସେ ସୁନାମି ପୁରୀରେ ମହାସମୁଦ୍ରରେ ବିଲନ ହେବ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ପଦ୍ମର ହେବ। ଏତିକି ମୁଁ ପାର୍ଥ ନାହିଁ, ଏଇଠି ଦେଲେ କୃପା ହେଲା, ଜଗନ୍ନାଥଙ୍କର ଆଶୀର୍ବାଦ ମିଳିଲା ଏବଂ ସେଇ ଜଗନ୍ନାଥଙ୍କ ପାଖରୁ ପଦ୍ମ ମିଳିଲା, ଇଏ ପଦ୍ମ ଓଡ଼ିଶା ଯାକ ଫୁଟିବ। ଯାହା କେନ୍ଦ୍ର ସ୍ତରରୁ ନିଷ୍ପତ୍ତି ଆସିବ ଲଢ଼ିବି, ଲଢ଼ିବାଟା ମୋ ପାଇଁ ବଡ଼ କଥା ନାହିଁ। ମୁଁ ଗୋଟେ ସୈନିକ ହୋଇକି କାମ କରିବି ଭାରତୀୟ ଜନତା ପାର୍ଟିରେ, ଏ ସଂକଳ୍ପ ନେଇଛି ଆଉ ତାକୁ ମୁଁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବି। ସେମିତି କିଛି ନାହିଁ, ସେମିତି ନାହିଁ, ଦଳ ଯାହା ନିଷ୍ପତ୍ତି କରିବ ଯେଉଁଠି କରିବ ମୁଁ ଲଢ଼ିବା ପାଇଁ ଅଛି, କାରଣ ମୋତେ ସଦାବେଳେ ଦଳ ପଠାଏ। ବିଜୁ ଜନତା ଦଳ ଥିଲାବେଳେ ଯେଉଁଠି ବଡ଼ ବଡ଼ ସଟ୍ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଲଢ଼େଇଲେ, ଗଭର୍ଣ୍ଣରଙ୍କ ସାଙ୍ଗେ ଲଢ଼େଇଲେ, ଏବେ ବି ଯଦି ଭାରତୀୟ ଜନତା ପାର୍ଟି ଚାହିଁବ ମୁଖ୍ୟମନ୍ତ୍ରୀ ସାଙ୍ଗେ ଲଢ଼ିବାକୁ ସେଠିକି ମଧ୍ୟ ଯିବାକୁ ମୁଁ ପ୍ରସ୍ତୁତ ଅଛି। ଯେଉଁଠିକି ଯିବି, ହିଞ୍ଜିଲିକାଟୁ ହେଇଗଲାଣି, ହିଞ୍ଜିଲିକାଟୁ ପଠେଇଲେ ବି ଯିବି, କିଛି ଅସୁବିଧା ନାହିଁ। ଆଇ ଡୋଣ୍ଟ କେୟାର, ଆଇ ହାଭ୍ ଦ୍ୟାଟ୍ କରେଜ୍। ଏଇଟା ଗୋଟେ ଛୋଟିଆ କଥା, ଲଢ଼ିକି ଆସିଛି ଜାନକୀ ପଟ୍ଟନାୟକ ସାଙ୍ଗରେ, ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ ଦୁର୍ବଳ ହେଇଗଲେଣି। 24 ବର୍ଷ ଶାସନ ବି ଦୁର୍ବଳ ହେଲେ ନା, ଗୋଟେ ସିଚୁଏସନ୍ ଥାଏ, 24 ବର୍ଷ ବି ଶାସନ ଦୁର୍ବଳ ହେଇଗଲାଣି। ଯେକୌଣସି ଦେଖ, ଆପଣ ଗୋଟେ ମଣିଷର ଗ୍ରୋଥ୍ ହେଉଛି ନ୍ୟାଚୁରାଲ ଗ୍ରୋଥ୍, ପିଲାବେଳେ ଆସୁଛି ଯୁବକ, ଯୁବକ ପରେ ବୃଦ୍ଧ ଅବସ୍ଥା, ସେମିତି ଶାସନ ବ୍ୟବସ୍ଥାର ବି ଗୋଟେ ବୃଦ୍ଧତ୍ୱ ଅବସ୍ଥା ଆସିଯାଇଛି। ବର୍ତ୍ତମାନ 5 ବର୍ଷ ସିଏ ଗୋଟେ ଭାବିଛନ୍ତି, ସେଟା କ'ଣ ପୂରଣ ହବ? ସେଟା ପରେ ଡବଲ ଇଞ୍ଜିନ୍ ସରକାର, ସିଏ ଗୋଟେ ଭାବିଛନ୍ତି ଟାର୍ଗେଟ୍ରେ ନବୀନ ବାବୁଙ୍କର ଆଉ ଷଷ୍ଠ ଥର ମୁଖ୍ୟମନ୍ତ୍ରୀକି ଓଡ଼ିଶାକୁ ଚଳିଲା ଭଳିଆ ଟିକେ ସାମ୍ବାଦିକ ବାବୁ ଶୁଣନ୍ତୁ, ନବୀନ ବାବୁ ଆପଣମାନେ ପଚାରନ୍ତୁନି, ଆପଣମାନେ ଅନୁଭବ କରନ୍ତୁ। ନବୀନ ବାବୁ ଆଉ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଲା ଭଳିଆ ସ୍ଥିତିରେ ଅଛନ୍ତି, ତାଙ୍କ ବଡି ପରମିଟ୍ କରୁଛି, ସିଏ ଯାଇକି ଓଡ଼ିଶା ଲୋକଙ୍କୁ ପହଞ୍ଚିପାରିବେ, ଲୋକଙ୍କ କାମ କରିପାରିବେ, ଲୋକଙ୍କ କଥା ବୁଝିପାରିବେ, କହୁନାହାନ୍ତି? ଏଇଟା କ'ଣ ଲୋକ ଦେଖୁନାହାନ୍ତି ନା ଟିଭିରେ ଆପଣ ଦେଖୁନାହାନ୍ତି? ଯିଏ ଲୋକ ବୁଝିଛନ୍ତି ଦେଖିବେ ଡବଲ ଇଞ୍ଜିନ୍ ସରକାର ଆରଥରକ ଏଇଥରକ ଆସୁଛି। ଆପଣ ଏଇଠି ଶଙ୍ଖ କ୍ଷେତ୍ରରେ ପଦ୍ମ ଧରିଛନ୍ତି, କ'ଣ ଏଇଟା ଶଙ୍ଖ କ୍ଷେତ୍ର? ଏଇଟା ଶଙ୍ଖ ପଦ୍ମର ମିଳନ, ଶଙ୍ଖ ଆଉ ପଦ୍ମର ମିଳନ ହେଲେ ପ୍ରଭୁ ଜଗନ୍ନାଥ, ଲକ୍ଷ୍ମୀ ଆଉ ଜଗନ୍ନାଥ, ଇଏ ମେଣ୍ଟ ନୁହଁ, ଇଏ ଗୋଟିଏ ଅଂଶ, ଦି ଭାଗ ହେଇକି ଥିଲା ମେଣ୍ଟ। ଆପଣମାନେ ଭୁଲ କଥା କହୁଛନ୍ତି, ମୁଁ କହିଛି ନା ଭାରତୀୟ ଜନତା ପାର୍ଟିର ଇଏ ଗୋଟେ ମାନସ ପୁତ୍ର ଥିଲା ଶଙ୍ଖ, ଶଙ୍ଖ ଦୁର୍ବଳ ହେଇଗଲା ପରେ ବର୍ତ୍ତମାନ ଶଙ୍ଖ ପଦ୍ମକୁ ପରିଣତ ହେବାକୁ ଯାଉଛି, ଟ୍ରାନ୍ସଫର୍ମେସନ୍ ଅଫ୍ ଶଙ୍ଖ ଟୁୱାର୍ଡସ୍ ପଦ୍ମ। ଅନୁଭବ କଲେ ଏଇଟା ମୁଁ ଅନୁଭବ କରିଦେଲିଣି, ତିନି ଚାରି ବର୍ଷ ହେଲା। ନାଇଁ ବିଜେପି ଆସିଲି ନୁହଁ, ଯେଉଁ ବିଜେଡ଼ିର ଯେଉଁ ବ୍ୟବସ୍ଥାଟା ଚାଲିଥିଲା ସେ ବ୍ୟବସ୍ଥାଟା ପୁରା ଶେଷ ହେଇଗଲା, ମାନେ ଯେଉଁ ଡେମୋକ୍ରାଟିକ୍ ସେଟ୍ଅପ୍ଟା ଥିଲା ବିଜେଡ଼ିର, ଯେଉଁ ଧୀରେ ଧୀରେ ନଷ୍ଟ ହେଇକି ପୁରା କ୍ଲୋଜ୍ ହେଇଗଲା, ଚାପ୍ଟର କ୍ଲୋଜ୍। ବିଳମ୍ବରେ ବୁଝିଲେ ନାହିଁ, ଯେତେବେଳେ ଥିଲା ମଣିଷ କ'ଣ ସଦାବେଳେ ବୁଝିଯାଏ କି, ବିଳମ୍ବ ଠୋକର ଖାଇଲେ ବୁଝେ ମଣିଷ, ଠୋକର ଖାଇଲୁ, ଅବସ୍ଥାକୁ ଦେଖିଲୁ, ବ୍ୟବସ୍ଥାକୁ ଦେଖିଲୁ, ତାପରେ ଦେଖିଲୁ ଯେ ଏ ବ୍ୟବସ୍ଥା ଠିକ୍ ନୁହଁ, ଠିକ୍ ନୁହଁ। ଏଇଥିପାଇଁ ଗୋଟେ ରିଜନାଲ୍ ପାର୍ଟି ସାଙ୍ଗରେ ଥିଲୁ, କିନ୍ତୁ ଆମର ଶୁଣନ୍ତୁ, ରିଜନାଲ୍ ପାର୍ଟିରେ ଥିଲୁ, ନ୍ୟାସନାଲ୍ ପାର୍ଟି ସହିତ ଲିଙ୍କରେ ଥିଲୁ। 2004, 2004, 2009 ଆମେ ଟିକେ ଆମ ଦଳ ଟିକେ ବିଟ୍ରେ କରିଥିଲା, ଯେଉଁ ବିଟ୍ରେ କରିଥିଲା ତା ବିଟ୍ରେ ଫଳ ପାଇଲା ଏବେ। ଏବେ ବିଜେଡ଼ି ଯାଇଥିଲା, ସେଦିନ ଭାରତୀୟ ଜନତା ପାର୍ଟି ଚାହୁଁଥିଲା 2009 ମେଣ୍ଟ କରିବାକୁ, ତାକୁ ଆଉଟ୍ କରିଦେଇଥିଲେ। ବର୍ତ୍ତମାନ ବିଜେଡ଼ି ଚାହୁଁଥିଲା 2024 ମେଣ୍ଟ କରିବାକୁ, ପୁଣି ରିପିଟ୍ ହେଲା, ବିଜେପି ତାକୁ ମନା କରିଦେଲା, ବୁଝିପାରିଲେ ନା ନାହିଁ? ଗାତ ଯେଉଁ ଖୋଳା ହେଇଥିଲା 2009, ସେ ଗାତରେ ପୁଣି ପଡ଼ିଗଲା ବିଜୁ ଜନତା ଦଳ, ଏବଂ ବିଜୁ ଜନତା ଦଳ ପାଇଁ ଆଉ କିଛି ବିକଳ୍ପ ନାହିଁ, ଗୋଟିଏ ବିକଳ୍ପ ତାଙ୍କ ପାଇଁ। ଶୁଣନ୍ତୁ, ବିଜେଡ଼ି ପାଇଁ ଆଉ ବିକଳ୍ପ ନାହିଁ, ଯେଉଁ ଦଳ ମୂଳ ଦଳରୁ ଆସିଥିଲା ସେ ମୂଳ ଦଳକୁ ପୁଣି ଫେରିଯିବାର ତା ପାଇଁ ଗୋଟିଏ ବିକଳ୍ପ, ଆଜି ନ ହେଇଛି କାଲି ହେବ, କାଲି ନ ହେଇଛି ପରଦିନ ହେବ। ଲଢ଼େଇ କ'ଣ, ସମ୍ବଲପୁରରେ ସମ୍ବଲପୁର ଫିଲିଂ ଅଛି, କଟକରୁ ଲୋକ ଯାଇକି ସମ୍ବଲପୁର ଲୋକ ଭୋଟ୍ କେବେ ଦେଲେଣି ନା ଦେବେ? ଏଇଟା ଯିଏ ବୋକା ସିଏ ଯାଇଛି, ତାକୁ ବଳି ପକାଇବା ପାଇଁ ପଠାହେଇଛି। ବିଜୁ ଜନତା ଦଳ କେତେଟା ସିଟ୍ରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେବା ପାଇଁ ଦିଲ୍ଲୀରେ ସେଟ୍ଅପ୍ ହେଇଛି, ସେଇ ସେଟ୍ଅପ୍ରେ କିଛି କିଛି ଲୋକଙ୍କୁ ବଳି ପକାଇବା ପାଇଁ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ଦେଇଛି। ଆରେ ନିଶ୍ଚିତ ଭାବରେ ପ୍ରଣବ ପ୍ରକାଶ ଦଳ ଯେତେବେଳେ ସିଏ ଯାଜପୁରରେ ଲଢ଼ିଆ ଲୋକ, ତାଙ୍କୁ ସମ୍ବଲପୁରରେ ହେଉଛି କଟକିଆ ବୋଲି କହିବେ, ସିଏ ତାକୁ ଦବା ଅର୍ଥ ମୂଳରୁ, ମାନେ ମୂଳରୁ ମାରା ହେଇଗଲାଣି, ଆଉ ସେଠି ଭୋଟ୍ କ'ଣ ହେବ? ୱାନ୍ ସାଇଡେଡ଼୍ ରହିଲି ଧାମନଗର କଥା ବୋଧେ ସେଠି ଚର୍ଚ୍ଚା ହବ, ଯୋଉଟା ଧାମନଗରରେ ଚର୍ଚ୍ଚାର ବିନ୍ଦୁ ହେଇଥିଲା କ'ଣ?
ସେଇଟା ତ ଗୋଟେ ରିଜନାଲ କଥା, ଗାଁ ଗାଁ ଭିତର କଥାଟା ଉଠା, ଏଇଟା ତ କାଳ କାଳରୁ ରହିଛି, ସାଲା କଟକିଆ ବୋଲି କହନ୍ତି ସମ୍ବଲପୁରରେ, ଆପଣ ମାନେ ଜାଣିଥିବେ, ଏମିତି ବି ବେଳେ ବେଳେ ଆସେ ତାଙ୍କ ଭିତରେ ଫିଲିଙ୍ଗସଟା, ତ ତେଣୁକରି ସେ ଦୃଷ୍ଟିକୋଣରୁ ଫିଲିଙ୍ଗସ କାମ କରିବ, ସେଟା ଫିଲିଙ୍ଗ କାମ କ'ଣ କରିବ, ସେଟା ତ ଆବାହନ କଳରୁ କାମ କରୁଛି, ଆମେ କ'ଣ କରିବା, ସେ ଲୋକ କରିଦେବେ ରହିଲେ ନା, ଆଉ କିଛି ଅଛି ପ୍ରଶ୍ନ, ଆଉ ଆଉ ପୁରା କ୍ଲିୟର କରିଦେବେ ନା, ଆଉ ଯଦି କିଛି ମନରେ ଅଛି ଆପଣ ମାନଙ୍କର, ସମ୍ବିତ ଆଉ ଜିତିଗଲେଣି, ଯେଉଁଦିନ ଡିକ୍ଲାର ହେଲା ସେଦିନ ମୁଁ ଲେଖିଦେଲି ସମ୍ବିତ ପାତ୍ର ଏମ୍ପି ପୁରୀ, ଅଲରେଡ଼ି ସେଇଦିନ ଡିକ୍ଲାର, କମିଶନର ସିଏ ପରୀକ୍ଷା ହେଇଯାଇଛି, କମିଶନର ଆମର ଅଛନ୍ତି ଭଲ, ଇଏ ବହୁତ ଇମ୍ପୋର୍ଟାଣ୍ଟ ଲୋକ, ସିଏ କମିଶନର ଭଲ କମିଶନର, ବଟ୍ ଇଲେକ୍ସନ ପଲିଟିକାଲ ଇଲେକ୍ଟୋରାଲ ପଲିଟିକ୍ସ ଟିକେ ସେଇଟା କହିବିନି, ମୁଁ ମୋର ସିଏ ବହୁତ ଭଲ ସମ୍ପର୍କ ତାଙ୍କ ସହିତ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।